আরে এঠিকে আসি তো তো নিজ বরণকে বরণ কলু বাবু এই চল পুলিশ হাତରେ ধরা পড়িଥିଲେ হয়তো বଞ୍ଚি যাইতান্তু কিন্তু এଠିକି আসি এ মহাবଳ বাঘ ହାବୁଡ଼ରେ ପଡ଼ିଛୁ ମାନେ ମୁଁ ତୋତେ ବଞ୍ଚିବାକୁ ଦେବିନି ଶଳାକୁ ସିଧା ସୁଟ୍ କରିଦେବି ତୁ ମୋତେ ବିଶ୍ୱାସ କରନ୍ତୁ ବାବୁ ବାଲେଶ୍ୱରଠାରୁ ପୋଲିସ ମୋତେ ସନ୍ଦେହ କରି ଫଲୋ କଲା ମୁଁ କିଛି ଉପାୟ ନ ପାଇ ଗାଡ଼ିକୁ ଛାଡ଼ି ଦେଇ ପଳେଇ ଆସିଲି ଆଉ ଏଠିକି ଆସି ତୋ ମରଣକୁ ବରଣ କରୁ ମୋତେ ଟିକେ ଦୟା କରନ୍ତୁ ବାବୁ ପେଟ ଚାପଟକ ପାଇଁ ମୁଁ ଆପଣଙ୍କ ପାଖେ ଚାକିରି କରିଛି ବେଇମାନି କରିନି କେବଳ ଆପଣଙ୍କୁ ବଞ୍ଚେଇବା ପାଇଁ ଗାଡ଼ି ଛାଡ଼ି ଦେଇ ଆସି ମସ୍ତ ବଡ଼ ଭୁଲ କରିଛି ବାବୁ ପିଲାଟି ଦିନରୁ ବାପାଙ୍କୁ ଦେଖିନି ମୋରି ବୋଉକୁ ଚାହିଁ ରୋଗୀଟା ବୁଢ଼ୀ ମାଆଟା ମୋର ଏପର୍ଯ୍ୟନ୍ତ ବଞ୍ଚିଛି ଯଦି ମୋର କିଛି ହେଇଯାଏ ନା ମୋ ରୋଗୀଟା ବୁଢ଼ୀ ମାଆଟା ମରିଯିବ ବାବୁ ରୋଗୀନା ବାଟା ବୁଡ଼ିଗଲେ ଆମର କ'ଣ ଢଇଛ ତାପରେ ସାବ ଡାକ୍ତର 50 ଟଙ୍କା ବରବାଦ କରି ଏଠି ଆସି ମୁଁ ଡାକ୍ତର ବୋତଲ କରି ନେଉଯାଉଛି ଆପଣ କୌଣସି ମ୍ୟାଟରରେ ମୁଣ୍ଡ ପୁରାନ୍ତୁ ଆପଣ ଭିତରକୁ ଯାଆନ୍ତୁ ଏ ହାରାମ ଜାଗାକୁ ମାରି କେମିତି ସବୁ ସତ କଥା ଆଦାୟ କରିବାକୁ ପଡ଼ିବ ସେଇଟା ଏ ଅଶାନ୍ତକୁ ବହୁତ ଭଲ ଭାବରେ ଏ ଶୋଳାକୁ ମାରି ଆଜି ତା ହାଡ଼ ଗୋଡ଼ ଚୁନା କରିଦେବି ଅଶାନ୍ତ